ଇଏ ଇଏ ଚ୍ୟାନେଲଟିକୁ, ଦେବାନନ୍ଦ ଚ୍ୟାନେଲଟିକୁ ଯେଉଁ ବ୍ୟକ୍ତିଗତ ନିର୍ଦ୍ଦିଷ୍ଟ ଆକ୍ରୋଶ ରଖି ବନ୍ଦ କରିଛି, ଆଗାମୀ ଦିନକୁ ତାର ପରିସ୍ଥିତି ଏବଂ ପରିଣାମ କ'ଣ ହେବ? ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଜାଣିପାରୁଥିବେ, ଦାନେଶ୍ୱରୀ ପୀଠର ପୀଠାଧୀଶ ବାବା ଆଦିତ୍ୟ ନାରାୟଣ ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମେ ଆଜି ବସିଛୁ ବୈଦୁର୍ଯ୍ୟ ଗଣ୍ଡ ଦେବୀ ନଦୀର କୂଳରେ। ଆମ ପଛରେ ଦେବୀ ନଦୀ ବହିଯାଉଛି। ଯେଉଁଭଳି ଭାବରେ ମାଳିକାର ଆଲୋଚନା ପର୍ଯ୍ୟାଲୋଚନା ହେଉଛି ଏବଂ ଆପଣଙ୍କର ଯାହା ରହିଥିଲା ପ୍ରଶ୍ନ, ସିଧାସଳଖ କଥା ହେବା ବାବାଙ୍କ ସହିତ। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ଜୟ ପଞ୍ଚସଖା, ଜୟ ଥାନେଶ୍ୱରୀ ବନ, ଜୟ ଦେବୀ ନଦୀ। ଦେଖ, ମାଳିକାରେ ଯାହା ଯାହା ଲେଖା ହେଇଛି ସବୁ ଘଟିକି ଯାଉଛି। ଆଉ ଯେଉଁ ଜିନିଷ ମାଳିକାରେ ଲେଖା ହେଉଛି, ତାହା ନିଶ୍ଚିତ ଭାବରେ ଘଟୁଛି, ସୁନିଶ୍ଚିତ ଭାବରେ ଘଟୁଛି। ତେଣୁ କରିକିରି ମାଳିକା ପ୍ରମାଣ ଅନୁସାରେ ସବୁ ଜିନିଷ ହେଉଛି। ତାକୁ କିଏ ସମାଲୋଚନା କଲେ, କିଏ ଆଲୋଚନା କଲେ, ସେଥିରେ ଆମର କହିବାର ନାହିଁ। କାରଣ ନା ଯାହା ଲେଖା ହେଇଛି ସେ ଜିନିଷ ଘଟୁଛି। ଏବଂ ଚୈତ୍ର ପୂର୍ଣ୍ଣିମା ଯେଉଁ ମଙ୍ଗଳବାର ଆମର ହେଇଥିଲା, ଯାହା ଆମର କୁହାହେଇଥିଲା ଦରିଆ କୂଳରେ, ସେ ବହୁତ ଦୁର୍ଘଟଣା ହେଇଛି। ବହୁତ ଦୁର୍ଘଟଣା କ'ଣ, ପାଖାପାଖି ସେଦିନ 14ଟା ଦୁର୍ଘଟଣା ହେଇଛି। ଏବଂ 14ଟା ଦୁର୍ଘଟଣାରେ କାକଟପୁରରୁ କୋଣାର୍କ, ପୁରୀ, ପୁରୀ କାକଟପୁରରୁ କୋଣାର୍କ ସମୁଦ୍ର କୂଳର ରାସ୍ତାରେ ପାଖାପାଖି 14ଟା ଦୁର୍ଘଟଣା ହେଇଛି। ଯାନବାହନ ଦୁର୍ଘଟଣା ଠାରୁ ଆରମ୍ଭ କରି ଆମର ଜନଜାତି, ଜାତି ଜାତି ଜନଜାତି ଭିତରେ ଦୁର୍ଘଟଣା ଆରମ୍ଭ କରି, ଅପମୃତ୍ୟୁ ଆତ୍ମହତ୍ୟା ଠାରୁ ଆରମ୍ଭ କରି ବହୁତ ଦୁର୍ଘଟଣା ହେଇଛି। ତାକୁ ସବୁ ଆଲୋଚନା କଲେ ଆପଣ ବହୁତ ଜିନିଷ ଜାଣିପାରିବେ। ଆମର ପାଖାପାଖି ସେଇଟା ପୂର୍ଣ୍ଣିମା ଆମର ପ୍ରବେଶ କଲା ପାଖାପାଖି ଆମର ସମୟ 3ଟାରୁ ସନ୍ଧ୍ୟା 7ଟା ଭିତରେ 14ଟା ଦୁର୍ଘଟଣା ହେଇକିରି ବହୁତ ଲୋକ ମରିଛନ୍ତି। ଏବଂ ବହୁତ କାର୍ଯ୍ୟ ମାଳିକା ଅନୁସାରେ ସବୁ ସେଗୁଡ଼ା ସବୁ କ'ଣ ଲୋକମାନେ କହୁଛନ୍ତି, ଆଚ୍ଛା ଯଦି ପ୍ରଳୟ ହେବ ତାହେଲେ ସମସ୍ତେ ସଂସାରରେ ଧ୍ୱଂସ ପାଇବେ, ଆମେ ଚେଷ୍ଟା କରିବା କେମିତି ପ୍ରଳୟକୁ ଅଟକେଇବା ପାଇଁକି। ତା ଭିତରେ ମଧ୍ୟ ମହାପୁରୁଷ ଆମର ତାଙ୍କର ଲେଖିଛନ୍ତି। ମୁଁ କହୁଛି ଏଇଟା ମଣିବନ୍ଧ ଗୀତା। ଭକ୍ତବନ୍ଧୁ ସେ କଥା କହୁଛନ୍ତି, ଆଉ ବାବା ତ କହୁଥିଲେ ଏ କଥା ସବୁ ହେବ, କାହିଁକି ହେଲାନି? ହେଇଛି, ହେଇଛି। ସେଇଟା ଆମର ଦୃଶ୍ୟରେ ନାହିଁ, କିନ୍ତୁ ସେ ଜିନିଷ ହେଇଛି। ଏଇଟା ଆମର କହିବାଟା ହେଉଛି ଅନୁଚିତ। ଯେଉଁମାନେ ମାନେ ଅନୁଭବ କରିବେ, ସେମାନେ ଜାଣିବେ। ଯାହା କୁହାହେଇଥିଲା ଦରିଆ କୂଳରେ, ସମୁଦ୍ର କୂଳରେ ଯେଉଁ ମହାଜାଗତିକ ଦୃଶ୍ୟ ମଧ୍ୟ ହେଇଛି, ପାଖାପାଖି 5 ଲକ୍ଷ ଲୋକଙ୍କ ମଧ୍ୟରେ, 5ରୁ 10 ଲକ୍ଷ ଲୋକଙ୍କ ମଧ୍ୟରେ ମହାଜାଗତିକ ଦୃଶ୍ୟ ହେଇଛି ଏବଂ ଯୋଗମାୟା ସିଦ୍ଧ ହେଇଛନ୍ତି। ଅର୍ଥାତ୍ ମାନେ ପାଖାପାଖି 9 କୁଇଣ୍ଟାଲ କାଠରେ ଯେଉଁ ବିଶାଳ ଅଗ୍ନି, ଯାହାକି ପାଖାପାଖି 20 ଫୁଟ ଉଚ୍ଚାର ଅଗ୍ନି ଉଠିଲା, ହିଙ୍ଗୁଳାଙ୍କର ଆବିର୍ଭାବ ହେଲା, ଅଗ୍ନି ଉଠିଲା, ମାନେ 10 ଲକ୍ଷ ଲୋକଙ୍କ ଆଗରେ ଯୋଗମାୟା ସିଦ୍ଧ ହେଇଛନ୍ତି। ଅଗ୍ନି ଭିତରେ ପ୍ରବେଶ କରି ଅଗ୍ନି ପରୀକ୍ଷା ଦେଇ ସିଦ୍ଧ ହେଇଛନ୍ତି ଯୋଗମାୟା। ତା ଭିତରେ ଆମେ ଯେଉଁମାନେ 10 ଲକ୍ଷ ଲୋକଙ୍କ ଭିତରେ ସିଦ୍ଧ ହେଇଛନ୍ତି, 2024 ମସିହା ପଞ୍ଚମ ପାଳି ମଙ୍ଗଳବାର ଝାମୁଯାତ୍ରାରେ ଯୋଗମାୟା ସିଦ୍ଧି ହେଇଛନ୍ତି କାକଟପୁରରେ। ଯାହା କୁହାଯାଇଥିଲା ଦରିଆ କୂଳରେ ଲକ୍ଷ ଲକ୍ଷ ଭକ୍ତମାନଙ୍କ ଭିତରେ ସିଦ୍ଧି ହେବେ ବୋଲି, ଯୋଗମାୟା ସିଦ୍ଧ ହେଇଛନ୍ତି। ଏବଂ ବହୁତ ଦୁର୍ଘଟଣା ମଧ୍ୟ ଘଟିଛି ଏବଂ ଦେବୀ ଦୁର୍ଘଟଣାକୁ ମଧ୍ୟ ଅଟକେଇଛନ୍ତି। ଯେଉଁ ବିଶାଳ କାଳବୈଶାଖୀ ହବାର ଥିଲା, ତାକୁ ମଧ୍ୟ ଅଟକେଇଛନ୍ତି। ସକାଳୁ ବି ବହୁତ ଖରାପ ପାଗ କରିଛି, ପବନ ଜାଲୁକାଇ ଦେଇଛି, ତାକୁ ରକ୍ଷା କରିଛନ୍ତି। ଏବଂ 43 ଡିଗ୍ରୀ ଖରାରେ ବିଶାଳ ଅଗ୍ନି ତାପରେ ମଧ୍ୟ ଯୋଗମାୟା ପରୀକ୍ଷା ଦେଇଛନ୍ତି ଏବଂ ସିଦ୍ଧି ହେଇଛନ୍ତି। ଯାହା କୁହାଯାଇଥିଲା, ଯୋଗମାୟା ଦେବେ ଅଗ୍ନି ପରୀକ୍ଷା, ପୃଥିବୀ ହୋଇବ ବିବତ୍ସ ଶିଖା, ହେଇଛି। ତାକୁ ମଧ୍ୟ ତତ୍ତ୍ୱବୋଧ ଗୀତାରେ ମହାପୁରୁଷ ଲେଖିଥିଲେ। ଦେଖ, ଆମ ତାନେଶ୍ୱରୀ ବନରେ ଲେଖିଲେ, ଦେବୀ ନଦୀ କୂଳେ ଲାଗିବ ଗୋଳ, କନକ ଦେବୀ ପଡ଼ିବ ଚହଳ, କାକଟ ପୁରିଆ ଆସିବେ ବାହି, କେତେ ମୋଡ଼ିବ ତା କଳନା ନାହିଁ। ଅର୍ଥାତ୍ ଦେବୀ ନଦୀ କୂଳରେ ଗୋଳ, ଗୋଟାଏ ବିଶାଳ ଗୋଳ ହବ। ମାନେ ଝାମୁ ଯାତ୍ରାରେ ପଣା ସଂକ୍ରାନ୍ତି ଦିନ ହଜାର ହଜାର ଭକ୍ତ ଆସି ଗୋଳ ହେଇଛନ୍ତି। କନକ ଦେବୀରେ ପଡ଼ିବ ଚହଳ। କନକ ଦେବୀ ବୋଇଲେ ଆମ ଠାକୁରାଣୀ ଯେଉଁ କନକ ଦୁର୍ଗା ରହିଛନ୍ତି, ହଜାରେ ବର୍ଷର ଦୁର୍ଗା, ତାଙ୍କ ପାଖରେ ଚହଳ ପଡ଼ିଛି। କାକଟପୁରିଆ ଆସିବେ ଭାଇ। କାକଟପୁରରୁ ଆମର ଯେତେ ସେବାୟତ ମାନେ ରହିଲେ, ସେ ସମସ୍ତ ସେବାୟତ ମାନେ କଳନା ନାହିଁ, ଯେଉଁଟା ଆମେ କଳନା କରିନୁ, କେତେ ମୋଡ଼ିବ ତା କଳନା ନାହିଁ, କେତେ ଆସିଛନ୍ତି ଯେ ତାର କଳନା ନାହିଁ। ଖଣ୍ଡଗିରି କି ଶବଦ ଶୁଭିବ, ରଣସିଂହା ତହୁଁ ବାହାର ହେବ। ମାନେ ରଣପା ନୃତ୍ୟ, ସିଂହା ବାଦ୍ୟ, ଘଣ୍ଟ ଘଣ୍ଟା ନାଦରେ ଏତେ ଜୋର ଶବ୍ଦ ହେଇଛି, ତାହା ମଧ୍ୟ ଖଣ୍ଡଗିରି ବୋଇଲେ ଲଲାଟ ଚକ୍ରକୁ ଛୁଇଁଛି ମଧ୍ୟ ସେଥିରେ ଭକ୍ତମାନେ ପରୀକ୍ଷା ହେଇଛନ୍ତି। ସେଦିନ ପୃଥିବୀ ଦିଶିବ ଢାଉଆ ମାଟି। ସେଦିନ ମଧ୍ୟ ସନ୍ଧ୍ୟାକାଳରେ ପୃଥିବୀ ଢାଉ ରଙ୍ଗ ହେଇଥିଲା। ଯାଜପୁର ଯିବ ବସୁଧା ଫାଟି। ଯାଜପୁରେ ଯିବ ବସୁଧା ଫାଟି। ଯାଜପୁର ବୋଇଲେ ଅଚ୍ୟୁତ କହିଛନ୍ତି ପାଦ ଯାଜପୁର ଆଣ୍ଠୁ ଓଡ଼କଣା। ମାନେ ସେଦିନ ଏତେ ଜୋର ଭକ୍ତ ଆସିଛନ୍ତି ଯେ ଲୋକମାନଙ୍କର ପାଦ ତଳୁ ବସୁଧା, ଅକଳନୀୟ ଭକ୍ତ ଆସିଛନ୍ତି। ତହିଁ ବିରଜା ଜଗିଣ ବସିବ। ବିରଜା ଦେବୀ ମଧ୍ୟ ପ୍ରତିଷ୍ଠା ହେଇଛନ୍ତି। ବିରଜା ମଧ୍ୟ ସେଠି ଜଗିକି ବସିଛନ୍ତି। ପଳାଇ ଗଲେ ବିଷା ବଳି ଦେବ। ଏବଂ ସେଠି ଯେଉଁମାନେ ଅକର୍ମୀମାନେ ଆସିଛନ୍ତି, ସେଦିନ ବହୁତ ଗୋଳଚଳ ହେଇଛି, ବହୁତ ଝାମେଲା ହେଇଛି। ଅକର୍ମୀମାନେ ମଧ୍ୟ ଦଣ୍ଡ ପାଇଛନ୍ତି। ମହାଭୈରବୀ ସେଠାରେ ଥିବ। ସେଦିନ ଭୈରବୀ ଦେବୀ ମଧ୍ୟ ମାଟି ତଳୁ ବାହାର ହେଇଛନ୍ତି। ଏକାକ୍ଷର ମନ୍ତ୍ର ସେଇ ପୁଛିବ। ଏକାକ୍ଷର ଯନ୍ତ୍ର ମଧ୍ୟ ଗୋଟିଏ ବାହାର ହେଇଛି, ଯାହାକି ତୁମକୁ ଦେଖେଇଦେବି। ପାଖାପାଖି ଏତିକି ବଡ଼ ରୂପାର ଏକାକ୍ଷର ଯନ୍ତ୍ର ମାଟି ତଳୁ ଉଦ୍ଧାର ହେଇଛି। ହରାଦ୍ରି ବ୍ରହ୍ମ ଏକାକ୍ଷର ଏତିକି ବଡ଼ ଉଦ୍ଧାର ହେଇଛି। ଆମର ଗୁରୁମାଙ୍କ ବେକରେ ସେଟା ପଡ଼ିଛି। ଗାୟତ୍ରୀ ସାବିତ୍ରୀ ହରିନାମକୁ ଯେହୁ କହିବ ଛାଡ଼ିଦେବ ତାକୁ। ତେଣୁକରି ଆଗକୁ ବହୁତ ଜିନିଷ ଲେଖା ହେଇଛି, ତାହା ମଧ୍ୟ ଘଟି ଚାଲୁଛି, ଘଟି ଚାଲିବ। ତାକୁ ଆମେ ଭକ୍ତ ମେଳି ଭିତରେ କରିବା। ଆମେ ଗୋଟାଏ ଆଲୋଚନା କରିବା ପାଇଁକିରି ଆଜି ଅନୁଭୂତି। ଭକ୍ତମାନେ ଯାହା ଯାହା ଲୀଳା କରୁଛନ୍ତି, ତାହା ପ୍ରକାଶ ଅପ୍ରକାଶ ବିଧିର ବିଧାନ। ଯେ ଅପ୍ରକାଶ ସେ ଭଗବାନ। ଅପ୍ରକାଶ ଭିତରେ ପ୍ରଭୁଙ୍କର ଲୀଳାମାନ ଚାଲିଛି। ଏ ଆମର ଯାଜପୁର ତୁଳସୀ କ୍ଷେତ୍ର, ଏ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ବଳଦେବଜୀଉଙ୍କ ପାଖରେ ଗୋଟାଏ ବିଶ୍ୱ ଯଜ୍ଞ ହେବ। ମାନେ ଆମର ଭାଗବତ, ସଂସ୍କୃତ ଭାଗବତ ଯଜ୍ଞ ହେବ। ଏଇ ଯେଉଁ ମୀନ ଶନି ଆସିବ, ସେ ମୀନ ଶନି କାରଣରୁ ଗୋଟେ ବିଶାଳ ପଞ୍ଚକୁଣ୍ଡୀୟ ପଞ୍ଚବେଦୀୟ ଯଜ୍ଞ ହେବ। ସେ ମନ୍ଦିର ଟ୍ରଷ୍ଟ ବୋର୍ଡ଼ରୁ ସେ ସବୁ ଆଲୋଚନା ଆରୋଗ୍ୟ ବିଶ୍ୱ ଭାରତ ସ୍ତରରେ ସାଧୁ ସନ୍ଥମାନଙ୍କୁ ଡକା ହେବ। କେବେ ବାବା ହେବ? ଆମର ସେଇଟା ହେବ, ଆମର ସେଇଟା ଆମର 2025 ମସିହାରେ ହେବ। ଏବଂ 25 ମସିହାରେ ହେବ, ମୀନ ଶନି ଯେତେବେଳେ ପଡ଼ିବ, ଆମର ତାର ଶୁଭସ୍ତମ୍ଭ ସ୍ଥାପନ ହେବ ଅକ୍ଷି ତୃତୀୟା ଦିନ। ଯେଉଁଟା କହିଲେ ମୀନ ଶନି କଥା, ମୀନ ଶନି 25ରେ ପଡ଼ିବ? 25ରେ ମୀନ ଶନି ଗୁରୁବାରରେ ପଡ଼ିବ। ଏହି ଅଙ୍କେ ଧ୍ରୁବ ଧ୍ରୁବ ମିଥୁନ ମାସରେ 13 ଦିନ ପକ୍ଷ କାଳର ଧରଣୀ ଆସିବ। କିନ୍ତୁ ଏଇଟା 25 ମସିହାରେ ପଡ଼ୁନାହିଁ। ମୀନ ଶନି ଗୁରୁବାରରେ ପଡ଼ୁନାହିଁ 25 ମସିହାରେ, ମିଥୁନ ମାସରେ ମଧ୍ୟ ପଡ଼ୁନାହିଁ। କିନ୍ତୁ ଯେହେତୁ ମୀନ ଶନି ଗୋଟା ଘଡ଼ି ସନ୍ଧିର ମୁହୂର୍ତ୍ତ, ତାକୁ ମଧ୍ୟ ମହାପୁରୁଷ କିଛି ତାଙ୍କର କାର୍ଯ୍ୟକ୍ରମ ଭିତରେ ରଖିଛନ୍ତି ଆଉ ଆଲୋଚନା ମଧ୍ୟ କରିଛନ୍ତି। ଏଇ ମୀନ ଶନିରେ କ'ଣ ଲୀଳା ଖେଳା ହେବ, ଆମେ ଗୋଟେ ସାଧାରଣତଃ ଭାବରେ ଗୋଟେ ପରୀକ୍ଷା କରିବା। ଏଇଟା ହେଉଛି ଗୋଟେ କାଠି। ଦେଖ, ଏଇଟା ଗୋଟେ କାଠି, ନର୍ମାଲ କାଠି। ତମେ ଏଠୁ ଘାସ ପତ୍ର ଯାହା ଉପାଡ଼ିକି ଆଣିବ, ଏଇଟା ଗୋଟେ ନର୍ମାଲ କାଠି। ଏଇ କାଠି ଦ୍ୱାରା ଆମେ ବହୁତ କିଛି ଜିନିଷ ଜାଣିପାରିବା। ଏଇଟା ହେଉଛି ଆମର ପୂର୍ବକାଳର ଶାବରୀ ବିଦ୍ୟା। ଶବରମାନେ ଏ ବିଦ୍ୟା କରୁଥିଲେ। ବହୁତ ଜିନିଷ ଅଛି। ଇଏ ଜିନିଷ ତ ତମେ ଆଲୋଚନା କଲେ କି ବାବା ହେଉଛନ୍ତି ତାନ୍ତ୍ରିକ, କିନ୍ତୁ ତା ନୁହଁ। ଏଇସବୁ ଆମର ଶାବରୀ ତନ୍ତ୍ରରେ ଏ ଜିନିଷ ଲେଖା ଅଛି। ଇଏ କାଠିଟି ମାନେ ତାର ବାକ୍ୟ ଆମକୁ କହିବ, ଆଲୋଚନା କରିବ। ଅର୍ଥାତ୍ ଇଏ କାଠିଟି ବୃଦ୍ଧି ପାଇବ। ବାବା କ'ଣ କହିଲେ? ବୃଦ୍ଧି ପାଇବ ମାନେ ବଢ଼ିଯିବ? ମନକୁ ମନ ବଢ଼ିବ କାଠିଟି। ଏବେ ବଢ଼ିବ ଆମ ଦର୍ଶକ ସାମ୍ନାରେ? ଦର୍ଶକମାନଙ୍କ ସାମ୍ନାରେ ବଢ଼ିବ, ଦର୍ଶକମାନଙ୍କ ସାମ୍ନାରେ। କିନ୍ତୁ ବର୍ତ୍ତମାନ ତ ଦେଖ କେତେ ହଟଚମକ ସବୁ ହେଉଛି। ସିଏ ହଟଚମକ, ଇଏ ଜିନିଷ ଡାଇରେକ୍ଟ ବୃଦ୍ଧି ପାଇବ। ଦେଖ, ମୁଁ ତମରି ଆଙ୍ଗରେ ଆକୁ ମାପି ଦେଉଛି। ଦେଖ ଦେଖ, ଏଇଠି ମୁଁ ମାପିଲି। ଦେଖ, 4 ଆଙ୍ଗୁଳୁ। ଦେଖ, 4 ଆଙ୍ଗୁଳୁ, 8 ଆଙ୍ଗୁଳୁ, 9 ଆଙ୍ଗୁଳୁ। 9 ଆଙ୍ଗୁଳୁ ମାପିକି ମୁଁ ଏଇଠି କାଠିଟାକୁ ଭାଙ୍ଗିଦେଲି। ଇଏ ହେଲା 9 ଆଙ୍ଗୁଳୁ ମାପ ବିଶିଷ୍ଟ ଗୋଟେ କାଠି। ତେଣୁ କରିକିରି ଇଏ କାଠିଟିକୁ ମୁଁ ରଖିଲି ରଖିଲି। ଇଏ ଇଏ ଗୋଟେ ବହୁତ ବିଚିତ୍ର ଜିନିଷ। ଆର ପ୍ରମାଣ ମଧ୍ୟ ବହୁତ ଅଛି। ବର୍ତ୍ତମାନ ତାକୁ ସେ ପ୍ରମାଣ ଖୋଲା ହେବନି। କେବଳ ଦେଖ। ଓଁ ଅଚ୍ୟୁତାୟ ନମ। ଦେଖ, ଓଁ ଅନନ୍ତାୟ ନମ। ଏଇ କାଠିଟି ଦେଖ, ଆ ଉପରେ ରହିଲା। ତେଣୁ କରିକିରି ଆର ଆମେ ଗୋଟେ ସାଧାରଣ ପ୍ରଶ୍ନ ପଚାରିବା, ବୁଝିପାରିଲ? ଆମେ ଗୋଟେ ସାଧାରଣ ପ୍ରଶ୍ନ, ଏ କାଠି ଉପରେ ମୁଁ ଏଇ ଆମର କନିଷ୍ଠ ଆଙ୍ଗୁଠି, ଗୋଟେ କଣି ଆଙ୍ଗୁଠିକି ରଖିକି ମୁଁ ପ୍ରଶ୍ନ ପଚାରିଲି ଯେ ଏଇ ଯେଉଁ ଆଗାମୀ 2025 ମସିହାକୁ ଯେଉଁ ମୀନ ଶନି ଆସୁଛି, ସେଥିରେ କିଛି କ୍ଷୟକ୍ଷତି ହେବ କି? ଯଦି କ୍ଷୟକ୍ଷତି ହେବ ତାହେଲେ କାଠିଟି ବୃଦ୍ଧି ପାଇବ, ଯଦି ନ ହେବ ଯେତିକି ମାପ ଅଛି ସେତିକି ରହିବ। ଦେଖ ଦେଖ, କାଠିଟିକୁ ଆମେ ମାପିବା। ଦେଖ, 4 ଆଙ୍ଗୁଳୁ, 4 ଆଙ୍ଗୁଳୁ, ଦେଖ ପୁରା 8 ଆଙ୍ଗୁଳୁ, ଦେଖ 9 ଆଙ୍ଗୁଳୁ, ଗୋଟିଏ ଆଙ୍ଗୁଳୁ ବୃଦ୍ଧି ପାଇଲା। ଦେଖିଲ? ଆମ ଦର୍ଶକ ବନ୍ଧୁମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ମୋ ସାମ୍ନାରେ କିଭଳି କାଠିଟି। ଆହୁରି ମଧ୍ୟ ଥରେ ମପା ହେଇଯାଉଛି। ଦେଖ ଦେଖ, 4 ଆଙ୍ଗୁଳୁ, ଦେଖ 8 ଆଙ୍ଗୁଳୁ, ଦେଖ 8 ଆଙ୍ଗୁଳୁ, ଦେଖ 9 ଆଙ୍ଗୁଳୁ। ଦେଖିଲ, ଗୋଟିଏ ଆଙ୍ଗୁଠି ବୃଦ୍ଧି ପାଇଲା। ଏଇଟା ଆମେ କ'ଣ କହିବା? ଆମେ ମାନେ ଏଇଟା ମାନେ କେଉଁ ଶକ୍ତି, ମାନେ ଶକ୍ତି? ମାନେ ଆର ଉତ୍ତର ଆସିଲା ଯେ ଆମର କ'ଣ କହିଥିଲା, ଯଦି ହବ ଏ 2025 ମସିହାରେ ଯେଉଁ ମୀନ ଶନି ପଡ଼ୁଛି କିଛି ଦୁର୍ବିପାକ ହବ, କିଛି ହବ, କିଛି ହବ। ତେଣୁ କରିକି ମୁଁ ଏଇ ଯେଉଁ ଆଙ୍ଗୁଳିଟି ଭାଙ୍ଗିଦେଲି। ଦେଖ, ପୁଣି ବାବା ଗୋଟିଏ ଆଙ୍ଗୁଳି ଭାଙ୍ଗିଦେଲେ। ଭାଙ୍ଗିଦେଲି। 4 ଆଙ୍ଗୁଳୁ, 4 ଆଙ୍ଗୁଳୁ, 4 8 ଆଙ୍ଗୁଳୁ, ଦେଖ 9 ଆଙ୍ଗୁଳୁ, ଯେତିକି ଆଙ୍ଗୁଳୁ ଯେତିକି 9 ଆଙ୍ଗୁଳୁ ଭାଙ୍ଗିଦେଲା ପରେ ଯେତିକି ରହିବା କଥା ସେତିକି ରହିଲା। ଦେଖିଲ ତ, 9 ଆଙ୍ଗୁଳୁ, ଗୋଟିଏ ଆଙ୍ଗୁଳି ବଢ଼ି ଯାଇଥିଲା। ତେଣୁ କରିକିରି ଇଏ ନର୍ମାଲ ଯାହା ତମେ ମାନେ ଇଏ ଜିନିଷର ମାହାତ୍ମ୍ୟ ହେଉଛି ଏଇଟା। ତେଣୁକରି ଏଥିରେ କିଛି ହଟଚମକ ବିଦ୍ୟା ନୁହଁ। ଆମେ ଆଉ ଜରି ଭିତରେ, କାଗଜ ଭିତରେ, କନା ଭିତରେ ଗୁଡ଼େଇ କିଛି ଦେଖାଉନୁ। ଯାହା ଦେଖାଉଛୁ ଆମେ ଡାଇରେକ୍ଟ ଦେଖାଉଛୁ, ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଯାହା ଦେଖା ହେବା କଥା ତମେ ଦେଖିଲ ତମ ଆଖି ଆଗରେ। ଆ ଭିତରେ କିଛି ହଟଚମକ ବିଦ୍ୟା ଅଛି? ଅଛି କିଛି କି ତମ ସମ୍ମୁଖରେ ବଳିଲା? ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ବୁଝିପାରୁଥିବେ କିଭଳି ଭାବରେ କାଠିଟି ମୁଁ ନିଜେ ବସିଛି, କିନ୍ତୁ କାଠିଟା ବାବା ନିଜ ହାତରେ ମାପିଲେ, ତାପରେ ବି ବାବା କେମିତି ଗୋଟେ ଆଙ୍ଗୁଳ ବଢ଼ିଗଲା। ଯେଉଁ ଅଦୃଶ୍ୟ ଶକ୍ତି ପୁଣି ବିଷୟରେ ମୁଁ ତାକୁ ଭାଙ୍ଗିଲି, ପୁଣି ମାପାଇଲି 9 ଆଙ୍ଗୁଳୁ। ନାଇଁ ବାବା, ଆପଣ ଖାଲି ସେ ଯେଉଁ ଶକ୍ତି ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ। ଶକ୍ତି ବିଷୟରେ ଇଏ, ଶକ୍ତି ବିଷୟରେ ଇଏ ହେଉଛି ମାନେ ମୁଁ ଏଗୁଡ଼ା ମିଥ୍ୟାବାଦ କରିବାକୁ ଭଲ ପାଏନି। ମୁଁ ଅମୁକ ଜାଗାରେ ବସିଥିଲି, ମୋତେ ଠାକୁର ଆଣିକି ଅମୁକ ଜିନିଷ ଦେଲେ। ଇଏ ଇଏ ହେଉଛି ଆମର ଉତ୍କଳୀୟ ପରମ୍ପରା। ଯେଉଁ ଉତ୍କଳୀୟ ମହାମନୀଷୀମାନେ ଆମର ସବୁ ଆମର ପୁରାତନ ସାବରୀ ବିଦ୍ୟା ଯେଉଁମାନେ ସବୁ ଜାଣିଥିଲେ, ପତର ସୌରୁଣୀ, ନିତେଇ ଧୋବଣୀ, ଏଇମାନଙ୍କର ଇଏ ସବୁ ହେଉଛି ଲେଖା। ଏଥିରେ ମହାପୁରୁଷଙ୍କର ନାମକୁ କହିକିରି ଆମେ ମିଥ୍ୟା ପ୍ରଚାର କରିବା ନାହିଁ। ତେଣୁ କରିକିରି ସେ ଗୋଟେ ମନ୍ତ୍ର ଅଛି, ସେ ମନ୍ତ୍ରକୁ ତମେ ସେତିକି ଥର ତମେ ସିଦ୍ଧି କଲା ପରେ ସିଏ ଜିନିଷ ବୃଦ୍ଧି ପାଇବ, ତମ ସାଧନା ଶକ୍ତି ଦ୍ୱାରା ବୃଦ୍ଧି ପାଇବ, ଆଉ କମି ମଧ୍ୟ ଯିବ। ତମେ ନର୍ମାଲ ଏଇ ସେଠି ଡାଙ୍ଗ ପଡ଼ିଛି ଆଣ, ସେ ମାପିଦେବା ସାଙ୍ଗେ ସାଙ୍ଗେ ଆଉ ଗୋଟେ ପ୍ରଶ୍ନ ପଚାରିକି ଦେଖ କିଛି ନାହିଁ। ଏଇ ଚପଲ ଉପରେ ପଡ଼ିଥିଲା, ଦେଖ କିଛି ନାହିଁ। ମୁଁ ଏଇଠି ଦେଖ ତମ ଆଗରେ ମାପିଦେଲି 4 ଆଙ୍ଗୁଳୁ, ଦେଖ 4 ଆଙ୍ଗୁଳୁ, 8 ଆଙ୍ଗୁଳୁ, 9 ଆଙ୍ଗୁଳୁ ମାପିଦେଲି, ଭାଙ୍ଗିଦେଲି। ଦେଖ ଯାହା ତମେ ପଚାରିବ, ଯାହା ତମେ ଯୋଉଥିରେ ଦେଖ ରହିଲା। ଦେଖ ନର୍ମାଲେ ମୁଁ ଗୋଟେ ପ୍ରଶ୍ନ, ବାବା ମୁଁ ପ୍ରଶ୍ନ କରୁଛି। ହଁ, ତମେ ପ୍ରଶ୍ନ କର। ବାବା, ଆମକୁ ଯେଉଁମାନେ ଟାର୍ଗେଟ୍ କରୁଛନ୍ତି, ଯେଉଁମାନେ ଶତ୍ରୁ ହେଲେଣି ଆମର, ତାଙ୍କର ବିନାଶ କେବେ ହେବ? ପ୍ରଭୁ ଇଏ ଚ୍ୟାନେଲଟିକୁ, ଦେବାନନ୍ଦ ଚ୍ୟାନେଲଟିକୁ ଯେଉଁ ବ୍ୟକ୍ତିଗତ ନିର୍ଦ୍ଦିଷ୍ଟ ଆକ୍ରୋଶ ରଖି ବନ୍ଦ କରିଛି, ଆଗାମୀ ଦିନକୁ ତାର ପରିସ୍ଥିତି ଏବଂ ପରିଣାମ କ'ଣ ହେବ? ଯଦି ଭୟଙ୍କର ହେବ ତାହେଲେ ବଢ଼ିବ। ଯଦି ଦେବାନନ୍ଦ ଯଦି ଭୁଲ ବାଟରେ ଥାଏ ଏବଂ ତାର ଚ୍ୟାନେଲ ସେ ବନ୍ଦ କରିଥାଏ, ତାହେଲେ ଯେତିକି ମାପ ଅଛି ସେତିକି ମାପ ରହିବ। ଦେଖ ମାପି ଦେଉଛି ତମରି ଆଗରେ, 4 ଆଙ୍ଗୁଳୁ, ଦେଖ 8 ଆଙ୍ଗୁଳୁ, ଦେଖ 9 ଆଙ୍ଗୁଳୁ। ତମେ ଭୁଲ ବାଟରେ ନା, ଗୋଟିଏ ଆଙ୍ଗୁଳି ବଢ଼ିଲା। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ। ପୁଣି ମାପିଦେବା, ଦେଖ ନର୍ମାଲ ଯେତିକି ଥିଲା ତାର ସେତିକି ହେଇଯିବ। 4 ଆଙ୍ଗୁଳୁ, 4 ଆଙ୍ଗୁଳୁ, 8 ଆଙ୍ଗୁଳୁ, 9 ଆଙ୍ଗୁଳୁ, ଯେତିକି ମାପ, ଯେତିକି ମାପର କାଠି ଆମେ ମାପିଥିଲେ ସେତିକି କରିକି। ବାବା, ଆମେ ଏହା ଆଶା କରିବୁ ଆପଣ ଯେଉଁ ଭଳି କହୁଛନ୍ତି ସେଇଭଳି ଯଦି ହୁଅନ୍ତା ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ। ତେଣୁ କରିକିରି ଇଏ ଜିନିଷ ହେଉଛି ଆର ମାପକାଠି ହେଉଛି ସେଇଆ। ତେଣୁ କରିକିରି ତାର ପ୍ରମାଣ ରହିଲା କ'ଣ? ପ୍ରକଟ ଅପ୍ରକଟ ବିଧିର ବିଧାନ। ବିଧିର ବିଧାନ ଅନୁସାରେ ପ୍ରଭୁ ଅପ୍ରକଟ ଲୀଳା କରୁଛନ୍ତି। ସେ ଜିନିଷକୁ ଜାଣିବା ଦରକାର। ସେ ଦେଖ, ମୁଁ କ'ଣ କହିଲି? ମୁଁ କହିଲି ଯଦି ଦେବାନନ୍ଦ ଅସତ୍ୟ ଥିବ, ତାହେଲେ କାଠି ବଢ଼ିବନି। ଦେଖ, କାଠି ତମେ ଅସତ୍ୟ ନା, କାଠି ବଢ଼ିଲା, ତାର ବିନାଶ ହେବାର ପରିସ୍ଥିତି ଆସୁଛି। ସିଏ ଗୋଟେ ମାନେ କ'ଣ ଗୋଟାଏ କପଟିତା, ଗୋଟେ କପଟତା ଗ୍ରଜ ରଖିକି ତମ ଉପରେ ଆକ୍ରୋଶ କରିଛି, ସେ ଜିନିଷ ବଢ଼ିଲା। ତେଣୁକରି ଏଇଟା କେବଳ ଏତିକି ନୁହଁ, ତମେ ଯାହା ବି ପ୍ରଶ୍ନ କରିପାରିବ, ରୋଗ ପାଇଁ, ବ୍ୟାଧି ପାଇଁ, ଘର ଦ୍ୱାର ପାଇଁ, ଯାହା ପାଇଁକିରି ଇଏ ଯେଉଁ କାଠିଟି ଆମର ପ୍ରଶ୍ନ ଉତ୍ତର ମଙ୍ଗଳବାର ହେଉଛି, ଶନିବାର ହେଉଛି, ଏଇ ଦୁଇଟା ବାରରେ ହେଉଛି। ଯେଉଁମାନେ ପ୍ରଶ୍ନ କରିବାକୁ ଚାହିଁବ, ସେମାନେ ଆସିକିରି ପ୍ରଶ୍ନ କରିପାରିବ। ଆହୁରି ଗୋଟେ ମଧ୍ୟ ବିଦ୍ୟା ଆମର ଅଛି, ସେଇଟା ମଧ୍ୟ ଗୁପ୍ତ ଭାବରେ ରଖାହେଇଛି। ସେ ବିଦ୍ୟା ମଧ୍ୟ ଆଗକୁ ଖୋଲାଯିବ। ମହାପୁରୁଷମାନେ ବହୁତ ବିଦ୍ୟା, କାହିଁକି ନା ତମେ କହିବ ମହାପୁରୁଷ ଲେଖିଛନ୍ତି ମନ୍ତ୍ର ଯନ୍ତ୍ର ତନ୍ତ୍ର ଚୈବ ଛାୟା ଜ୍ୟୋତିରବାଡ଼କମ ହଜ ସମାଧି ରସ ଗୁଣଞ୍ଚ ଜ ଜାନାତି ସ ବୈଷ୍ଣବ। ଇଏ ହେଉଛି ମାନ୍ତ୍ରିକ ଲୀଳା। ମନ୍ତ୍ର ଦ୍ୱାରା ବହୁତ କିଛି କାର୍ଯ୍ୟ ହୋଇପାରେ। ମନ୍ତ୍ର ଶୁଦ୍ଧିଟା ଆବଶ୍ୟକ, କାୟା ଶୁଦ୍ଧି ଆବଶ୍ୟକ। ଆମେ ଯେହେତୁ କାୟା ଶୁଦ୍ଧି, ମନ୍ତ୍ର ଶୁଦ୍ଧି କିଏ କେତେ କରିଛେ ଜାଣିନେ। ଆଉ ଲୋକମାନେ ବହୁତ ରଡ଼ି ଛାଡ଼ୁଛନ୍ତି, କେତେ ବାବାଜୀ, କେତେ ବୈଷ୍ଣବ ରଡ଼ି ଛାଡ଼ୁଛନ୍ତି, ଆମେ ମାନହାନି ମକଦ୍ଦମା କରିବୁ, ଏସା କରିଦେବୁ, ତେସା କରିଦେବୁ। ମହାପୁରୁଷଙ୍କ ପୋଥି କାହା ପାଖରେ ନାହିଁ। ଭାଗବତ ରାମାୟଣ ପୋଥି ଅଛି। ଯଦି ମହାପୁରୁଷଙ୍କ ପୋଥି ନାହିଁ, ତାହେଲେ ଏତେ ଗ୍ରନ୍ଥ ସବୁ ଆଜିକିରି 1940 ମସିହାଠୁ ଆରମ୍ଭ କରି ଆଜି ଏତେ ଗୁଡ଼ାଏ ଗ୍ରନ୍ଥ ବାହାରିଲାଣି, ସେଟା କ'ଣ ସବୁ ଲୋକ ମନକୁ ମନ ଲେଖୁଛନ୍ତି ନା ମନକୁ ମନ ଘୋଷୁଛନ୍ତି? ଏଇ ଗୀତା ଖଣ୍ଡ, ସଂହିତା ଖଣ୍ଡ ଯେତେ ସବୁ ଏହା ଦ୍ୱାରା ଆସିଛି, ଇଏ ମଧ୍ୟ ଏଥିରେ ଯେଉଁ ଯେଉଁ ଗ୍ରନ୍ଥମାନେ ସବୁ ଯାହା ଯାହା ଘରୁ ଆସିଛି, ସେ ଲୋକଙ୍କ ନାଁ ମଧ୍ୟ ଆମର ଇଏ ସମ୍ପାଦନା ଆମର ପ୍ରଦୀପ ପଣ୍ଡା, ବିଜୟାନନ୍ଦ ସିଂ, ନିଗମାନନ୍ଦ, ସେ ଯେଉଁ ସମ୍ପାଦକ କରିଛନ୍ତି, ସେମାନେ ସବୁ ଯାହା ଯାହା ଘରୁ ଆଣିଛନ୍ତି, ସେ ସବୁ ମଧ୍ୟ ମାନେ ତାଙ୍କ ନାଁ ମଧ୍ୟ ଲେଖିଛନ୍ତି, କାହା କାହା ଘରୁ କେଉଁ କେଉଁ ଗ୍ରନ୍ଥ ଆସିଛି। ଏସବୁ ଜଣେ କହିଲେ ଯେ ଦେବନାଗରୀ ଭାଷା ଟିକେ ଦେଖିନାହାନ୍ତି। ମୁଁ ସେଇ ଯେଉଁ ନିର୍ଦ୍ଦିଷ୍ଟ ସାଧୁ ଜଣକ କହିଛନ୍ତି ଦେବନାଗରୀ ଭାଷା କେହି ଦେଖିନାହାନ୍ତି, ମୁଁ ତାଙ୍କୁ ଦେଖେଇବାକୁ ଚାହୁଁଛି। ଦେବନାଗରୀ ଭାଷା ଆପଣ ଦେଖନ୍ତୁ, ଦେବନାଗରୀ ଭାଷା ଆପଣ ସ୍ୱଚକ୍ଷୁରେ ଦେଖନ୍ତୁ, ଦେବନାଗରୀ ଭାଷା ଦେଖନ୍ତୁ। କାଠରେ ମଧ୍ୟ ଦେବନାଗରୀ ଭାଷା ଲେଖା ଲିପିବଦ୍ଧ ହେଇଛି, ଦେଖନ୍ତୁ। ଆଉ ତମେ କ'ଣ କହିବ ଦେବନାଗରୀ ଭାଷା କେହି ଦେଖିନାହାନ୍ତି? 140 ବର୍ଷ ହବ ଦେଖିନାହାନ୍ତି। ଆମର ମିଶର ପିରାମିଡ଼ରେ ବା ଲେଖା ହେଇଛି ପାଲି ଭାଷାରେ। ଆମର ତମେ ଯିବ, ଜଣେ ସାଧୁଙ୍କ ସାଙ୍ଗରେ ମୋର ଭେଟ ହେଇଥିଲା ସେଇ ତୁଳସୀ କ୍ଷେତ୍ର ବଳଦେବ ଯେଉଁ ଲକ୍ଷ୍ମୀ ଗୋପୀନାଥ ଅଛନ୍ତି, ତାଙ୍କ ପାଖରେ ଶହ ଶହ ପାର୍ଲି ଭାଷାରେ ଉପଲବ୍ଧ ଦେବନାଗରୀ ଭାଷାର ପୋଥି ଅଛି। ତମେ କ'ଣ କହିବ ଦେବନାଗରୀ ଭାଷା କେହି ଦେଖିନାହାନ୍ତି? ନିର୍ଦ୍ଦିଷ୍ଟ ଜଣେ ସାଧୁ କହୁଛନ୍ତି, ବହୁତ ଗପୁଛନ୍ତି। ତେଣୁ କରିକି ତାହା ନୁହଁ, କାହାକୁ ଆକ୍ରୋଶ କରିବାର ଆମର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନାହିଁ। ଯାହା ପାଖେ ଯାହା ଅଛି, ସେ ତା ଅନୁଭୂତି ଧରି ଚଳୁଛନ୍ତି, ସେ ନିର୍ଦ୍ଦିଷ୍ଟ ସେଇଆ ନୁହଁ। ତେଣୁ କରିକିରି ବହୁତ ଜିନିଷର ପ୍ରମାଣ ପୋଥିରେ ଦିଆଯାଇଛି, ବହୁତ ଜିନିଷର ଲେଖା ପୋଥିରେ ଦିଆଯାଇଛି। ଆଉ ନିର୍ଦ୍ଦିଷ୍ଟ ଲୋକ ଯେ ପୋଥି ପଢ଼ି ପଢ଼ି ଧୋତି ଛିଡ଼ିଯିବ, ତାର ଉପଲବ୍ଧି ନାହିଁ। ଆଉ ଏମିତି ତମେ ଯଦି କ'ଣ ଚୁମ୍ବକ ଧରିକି ଖେଳିଲେ କ'ଣ ହବ? ଚୁମ୍ବକକୁ ବା କାଟିବା ପାୱାର ଅଷ୍ଟଧାତୁରେ ଅଛି। ବହୁତ ଜିନିଷ ଅଛି। ଯଦି ହଟ ଚମକରେ କ'ଣ ମୁଁ କ'ଣ ଏଇଲେ ଚାହିଁଲେ କ'ଣ ଶୂନ୍ୟରୁ ନେଇ ଆସିପାରିବିନି ବିଭୂତି, ନା ଶୂନ୍ୟରୁ ନେଇ ଆସିପାରିବିନି ତାବିଜ? ତାହା ନୁହଁ। ମୁଁ ଯଦି ଏଇ ଖଡ଼ିଟାକୁ କହିବି, ଯଦି ଏଇଟା ହେଉଛି ଗୋଟେ, ଏ ଖଡ଼ି ତ ବହୁତ ଜିନିଷ ଉତ୍ତର ଦେବ। ତେଣୁ କରିକିରି ସେସବୁ କଥା ହଟ ଚମକ ବିଦ୍ୟା ନୁହଁ। ଠକ ଠକିବେ ମୁଁ ଲକଲ ବହୁଳ, ଠାକୁର ଠକିବେ ତାଙ୍କୁ ଠିକେ ହାଡ଼ିବନ୍ଧୁ ଦାସ ଯେ କହିଲେ ଠାଳି ଚୂଳ ଅନନ୍ତଙ୍କୁ। ଠକିବାର ମନୋବୃତ୍ତି ନେଇ ଯଦି ଆମେ ଭକ୍ତମାନଙ୍କୁ ନଷ୍ଟ କରିବା, ତାହେଲେ ଆମକୁ ପ୍ରଭୁ ଠକିବେ। ଏଥିରେ କିଛି ମାନେ ବିଭ୍ରାନ୍ତକର ମତ ନୁହଁ। ଲୋକମାନଙ୍କୁ ବିଭ୍ରାନ୍ତ କରାଅନି। ଯେ ତମେ କେତେ ଲୋକଙ୍କୁ ବିଭ୍ରାନ୍ତ କରିକିରି 30,000, 40,000 ଖାଇଛ, ସେ ଲୋକମାନେ ଆଗାମୀ 3-4 ମାସ ଭିତରେ ଆମ ପାଖକୁ ଆସି ପହଞ୍ଚୁଛନ୍ତି। ଝାରସୁଗୁଡ଼ା, ସମ୍ବଲପୁର, ବାଲେଶ୍ୱର, ସୋର, ଅନୁଗୁଳ, ଯେଉଁ ଲୋକମାନଙ୍କ ପାଖରୁ ତମେ ସବୁ ପଇସା ଖାଇଛ, ଜଣକୁ 16,000 ଖାଇକିରି ତାକୁ କହିଛ ତା ଘରକୁ ଯିବ ବୋଲି, ସେ ଯାଇନ। ମାନେ ବହୁତ ଜିନିଷ କେଳେଙ୍କାରୀ ମିଳୁଛି ବାବୁ। ଆମରି ଓଡ଼ିଶା ଭିତରେ ଜଣେ ନାମକରା ସାଧୁ ବେଣୁ ବାବା ଅଛି, ବସିଛି ଏଠି। ଆମେ କ'ଣ ହଟଚମକ କଥା କହୁଛୁ ବାପା? ଆଁ ଆମରି ଓଡ଼ିଶା ଭିତରେ ଜଣେ ନାମକରା ସାଧୁ ଅନୁଗୁଳରେ ଜଣଙ୍କ ଘରେ ପୂଜା ପାଠ କରି ତାଠୁ 1,40,000 ନେଇକି ତା ଘରେ ଦୁନିଆ ପ୍ରକାର କେଳେଙ୍କାରୀ କରି ତା ଘରେ ଏଇଲେ ଉଠୁଛନ୍ତି ପଡ଼ୁଛନ୍ତି, ତିନିଟା ଲୋକ ମରିଗଲେଣି। ଆଜି ଆସି ପହଞ୍ଚିଥିଲେ, ବ୍ରାହ୍ମଣ ଘର ସେ ଲୋକ। ଲୋକମାନଙ୍କୁ ଠକିବାର ମତ ନିଅନି। କାରଣ ନା ଲୋକମାନେ ଧନଟିଏ ଅର୍ଜନ କଲେ ବହୁତ କଷ୍ଟରେ ଚାଲୁଛନ୍ତି। ଆଉ ତମେ ଯଦି ଗୋଡ଼ ଉପରେ ଗୋଡ଼ ପକେଇକି ଗୋଟେ ଚ୍ୟାନେଲ୍ ବାଲା ବେପାର କରୁଛନ୍ତି, ଇଏ କରୁଛନ୍ତି, ସେ କହୁଛନ୍ତି ତମ୍ବା ବେପାର କରି ଗୋଟେ ଚ୍ୟାନେଲ୍କୁ ବନ୍ଦ କରିଦେଲ, ସେ ସବୁ ମନୋବୃତ୍ତି ରଖନି। କାରଣ ନା ଆଗକୁ ପରିସ୍ଥିତି ଭୟଙ୍କର। କାହା ପେଟରେ ଧୂଳି ଦେଲା ବେଳକୁ ତମ ପେଟରେ ଆଗରୁ ଧୂଳି ବାଜି ଯାଇଥିବ, ତମେ ଖାଲି ଜାଣିପାରୁନ କେତେ ବାଟରେ କୁମ୍ଭୀର କେତେ ଆଡ଼େ ଉଡ଼ୁଛି, କେତେ ଦିଗରେ କେତେ ସେଡ଼ାରେ ପାଣି ପିଉଛି, ସେଇଟାକୁ ତମେ ଅନୁଭବ କରିପାରୁନ। ଅନୁଭବ କରିବା ଶିଖ, ଅନୁଭୂତି କରିବା ଶିଖ। ଅନୁଭବକୁ ସତ୍ୟ କହି କହଇ ଅଭିରାମ ବାଇ। ବାଇରେ ଅଭିରାମ କହିଛନ୍ତି ତରତର ହେଇକିରି ଅନୁଭବଟା ହେଉଛି ସତ୍ୟ ମଣିଷ ଜୀବନରେ। ଅନୁଭବ କରିବା ଶିଖ ବାବୁ। ବହୁତ ଆଗକୁ ପରିସ୍ଥିତି ଖରାପ ଆସୁଛି, ସମୟ ବଡ଼ ଭୟଙ୍କର ଆସୁଛି ଆଗକୁ। ଆହୁରି ମଧ୍ୟ ଆମର ଆଜି ଗୋଟେ ବି ବଡ଼ କଥା କହିବାକୁ ମୁଁ ଯାଉଛି। ଆମର ମେ ମାସ 25 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ତାନେଶ୍ୱରୀ ବନରେ କଳିତାରଣ ସତ୍ୟ ଆଗମନ ବିଶ୍ୱଶାନ୍ତି ପଞ୍ଚବେଦୀୟ ମହାଯଜ୍ଞ ଅନୁଷ୍ଠିତ ହେବ। ଏହି ପଞ୍ଚବେଦୀୟ ଯଜ୍ଞରେ 5 ଦିନ ଯାକ ଘୃତ ଯଜ୍ଞ, ଜଳ ଯଜ୍ଞ, ଅନ୍ନ ଯଜ୍ଞ, କଥା ଯଜ୍ଞ, ନାମ ଯଜ୍ଞ, 5 ଗୋଟି ଯଜ୍ଞ 5 ଦିନ ଧରିକିରି ଚାଲିବ, ଅନୁଷ୍ଠିତ ହେବ। ଏଥିରେ ଅଖଣ୍ଡ 5 ଦିନ ଯାକ ନାମଯଜ୍ଞ ହେବ, ଅଖଣ୍ଡ 5 ଦିନ ଯାକ ଜଳଯଜ୍ଞ, କଥା ଯଜ୍ଞ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ 5 ଦିନ ଯାକ ଅନୁଷ୍ଠିତ ହେବ। ତା ଭିତରେ ଗୋଟିଏ ଦିନରେ ମଙ୍ଗଳାଙ୍କ ମଣ୍ଡଳରୁ ବିଶାଳ ଶୋଭାଯାତ୍ରା ଗୋଟିଏ ଆସିବ ଏବଂ ଆଉ ଗୋଟିଏ ଦିନ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରୁ ଗୋଟେ ବିଶାଳ ଶୋଭାଯାତ୍ରା ଆସିବ। ଏବଂ ସେଇଦିନ କେତେ କେତେ ସ୍ଥାନରୁ ମଙ୍ଗଳା ମଣ୍ଡଳରୁ, ଆମର ମହାରତ୍ନପୁର ମଣ୍ଡଳ, କନ୍ଦରପୁର ରତ୍ନବଟୁ, ରତ୍ନବଟରୁ, ଆଉ ନେମାଳ ଅଚ୍ୟୁତାନନ୍ଦଙ୍କର ନେମାଳ ଧାମରୁ, ନେମାଳ ବଟରୁ ବା ଶାଳା ମଣ୍ଡଳରୁ ଏବଂ ବିରଜା ମଣ୍ଡଳରୁ ଏବଂ ପଞ୍ଚକୋଶୀ ମଣ୍ଡଳ ତାନେଶ୍ୱରୀ ବନ, ଏଇ 5ଟା ମଣ୍ଡଳରୁ ଏକତ୍ର ହେବ ଭକ୍ତମାନେ ଏବଂ ରଥ ଏକତ୍ର ହୋଇକରି ଗୋଟେ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏହି ଯଜ୍ଞ ଆମର ମେ ମାସ 25 ତାରିଖ ଠାରୁ 29 ତାରିଖ ଦିନ ଏ ଯଜ୍ଞର ପୂର୍ଣ୍ଣାହୁତି ହେବ। ପଞ୍ଚବେଦୀୟ ଯଜ୍ଞ ଅନୁଷ୍ଠିତ ହେବ। ଏଥିରେ ଶାରଳାଙ୍କର ମେଳା, ମଙ୍ଗଳାଙ୍କର ମେଳା, ବ୍ରହ୍ମ ଏକାକ୍ଷର ମେଳା, ଅଖଣ୍ଡ ବ୍ରହ୍ମଧୁନି ଜାଗରଣ, ଅଖଣ୍ଡ କଥା ପ୍ରବଚନ, ଅଖଣ୍ଡ ନାମ ଏବଂ ଏହି ଦିନ ତାନେଶ୍ୱରୀ ବନରେ ହସ୍ତ ପାଦ ଲାଗିଥିବା ଜଗନ୍ନାଥ ପ୍ରତିଷ୍ଠା ହେବେ। ପୂର୍ଣ୍ଣାଙ୍ଗ ମୂର୍ତ୍ତି, ଯାହା କୁହାଯାଇଥିଲା ଯେ ଲୀଳା ବେଳକୁ ସେ ହୋଇବେ ନୀଳ ଧବଳ ରୂପ, ନୀଳ ଧବଳ ମୂର୍ତ୍ତି ମଧ୍ୟ ପ୍ରତିଷ୍ଠା ହେବେ, ଯେ ନୀଳ ଧବଳ ମୂର୍ତ୍ତି ପ୍ରତିଷ୍ଠା ହେବେ। ଆମର ଗୁରୁଦେବ ବୁଦ୍ଧନାଥ ଦାସ ଯାହା ଆଗତ କହିଛନ୍ତି, ନୀଳ ଧବଳ ରୂପ ପ୍ରତିଷ୍ଠା ହେବେ ଏବଂ ଏହି ଦିନ 16 ମଣ୍ଡଳର ଦେବୀମାନେ ପ୍ରତିଷ୍ଠା ହେବେ ତାନେଶ୍ୱରୀ ବନରେ। ଟୋଟାଲ ଆମର ଅଲ୍ ଓଡ଼ିଶା ଓଭର କଲେ ଯେଉଁ 16 ମଣ୍ଡଳ, 16 ମଣ୍ଡଳରେ ଯେଉଁ 16 ଦେବୀ ରହିଲେ, ଶାରଳା, ମଙ୍ଗଳା, ବିମଳା ଏବଂ ବିରଜା, ସମଲେଶ୍ୱରୀ, ଚର୍ଚ୍ଚିକା, କାଳିଜାଇ, ଭଟ୍ଟାରିକା, ନାରାୟଣୀ, ଭଗବତୀ, ତାରିଣୀ ଠାରୁ ଆରମ୍ଭ କରି ଯେତେ 16 ମଣ୍ଡଳର ଦେବୀମାନେ ଅଛନ୍ତି, 16 ମଣ୍ଡଳର ଦେବୀମାନେ ତାନେଶ୍ୱରୀ ବନରେ ପ୍ରତିଷ୍ଠା ହେବେ ଏବଂ ହସ୍ତପାଦ ଲାଗିଥିବା ଜଗନ୍ନାଥ ପ୍ରତିଷ୍ଠା ହେବେ, ଅନନ୍ତ ଗୋପୀନାଥ ପ୍ରତିଷ୍ଠା ହେବେ ଏବଂ ମହା ଅନନ୍ତ ଗାଦି ମଧ୍ୟ ପ୍ରତିଷ୍ଠା ହେବ।